पानी कस कसी ओटा कि अबे कौन बुढ़ा हो थाई एबे ही आराई तरह भात भल लगे खाया पे आउ टिके पाकड़ हेले चिंगड़ी पकेले भल लगे चिंगड़ी ओ चिंगड़ी एमिति कटा जाए देख पाखुड़ा कली देखिलु हां चुप आगे एटा एमिति बाहर जाए बढ़िया से ता भीतरटा देखिलु हां तापर चुप छोड़े हां हेलो एने कसा रे ए नियम आनी थोई देतले त हळदी दांदु हळदी एटा बसैगिन फुटे देबी फुटा फुटा ना काय काय अरे कसा था ना कसी हो गोटे फुटा फुटा टे फुट रखीद माने आखो केते समय सिजे माने खाली गोटे ना ना आखो फुटिबो काट देबी आ सिजे त सिजी जीवो फुटिला देखे ए गोटे फुटे रे नै आसो हां हां बोलला है ई संग संग छांटा ना सिजी जीवो ना कसी हो से गरम पानी में सिजी जीवो हला हला तेल पड़ा फुटण पड़ा ओराई ना स्पेशल भजा कण आना संचिना गोटा भजा यार रेसीपीटा मुझे नेक्स्ट वीडियो रे पक्का आनी आपण मानी खाली देखिए रखी के लजीज देखा पड़ा हल भी पड़ा स्वाद अनुसार लुण भी पड़ा अभी गोला हला टे भाजी दे बेस भजा हम अल्प भजा हम एटा हूँ सासुमा स्पेशल ओ आलु चिंगुड़ी भजा सांग को गोटा छंचना भजा पटे चिंगुड़ी गुड़ा भजा है मसला पड़ा सोरस बाटा लंका गुंड भी पड़ा राग करा राग कर राग राग पानी गला पड़े घाटी दीजिए गला
ତାକୁ ବେଶୀ ସୋରିଷ ମସଲା ନା ବେଶୀ କଷିବା ଦରକାର ନାହିଁ। ଏଇଟା ପାଣି ମରିଗଲା, ଏବେ ମାଛ ପକେଇ ଦେବି। ଚିଙ୍ଗୁଡ଼ି ମାଛ ଏବେ ପଡ଼ିବ। ହଁ, ପଡ଼ିଲା ସେ ଘାଣ୍ଟି ଦେବି। ଏହା ବହୁତ ଇଜି ରୋଷେଇ, କିଛି ଇଏ ନାହିଁ। କେଉଁଟା କାଟିବା ଝାମିଲା ନହେଲେ ଆଉ କିଛି ନାହିଁ। ସରିଲା, ଏପଟେ ବି ଛଙ୍କିଲା ବଜାବି କେତେ। ଏତେ ଶୀଘ୍ର ଆଳୁ ପକେଇଦେଲେ, ଚିଙ୍ଗୁଡ଼ି ପକେଇଦେଲେ ସେ ହେଇଯାଇଥିବ। ମାମା ସବୁ ପକେଇଲେ ଆଉ କେତେବେଳେ ପକେଇବ? ଆରେ ଆଳୁ ସିଝିନି ପରା, ଖଟା ପଡ଼ିଲେ ଆଳୁ କଣ ସିଝିବ? ଆଚ୍ଛା, ଏ ସିଝି ହେଲା ପରେ ଓ ପଡ଼ିବ। ଏବେ କେଶମ ଗୋଡ଼ାଉ ଯେପର୍ଯ୍ୟନ୍ତ ଆଳୁ ସିଝିନି। ମିଶିଲା ଭଜା ବି ରେଡ଼ି ହେଇଗଲାଣି। ସେ ସବୁ କହିଲେ ଆମକୁ ଖାଅ ବୋଲି। ଛଙ୍କିଲା ଭଜା ମଝି ଗୁଡ଼ା ହେଇଗଲା, ଏଇ ଯୋଉ ସାଇଡ଼ ସାଇଡ଼ ଗୁଡ଼ା ଏଗୁଡ଼ାକୁ ବାହାର କରିଦେବି ସାଇଡ଼। ବଢିଆ ବାସ୍ନା ତ ଆସୁଛି। କିନ୍ତୁ ଓ ପଡିଲେ କଣ ଲାଗିବ? ଓ ପୁରା ଓ ଖଟା କରିଦେବାନି ତରକାରୀକୁ? ଗଲାଣି ଦେଖିବେ, ଦେଖ। ହଁ, ପୁରା ଭଲ ଲାଗି ସିଝିଗଲାଣି। ଆଳୁ ସିଝିଗଲା, ଓ ପଡିବ ହେଲା। ପଡିକି ପୁଣି କେତେ ସମୟ ଫଟା ହବ? ଏଇ ଟିକେ ତମେ ଖଟା ପାଣି ପିଇବ ତା ଭିତରକୁ। ସେ ପୁରା ଖଟା ହେଇଯିବନି ଏତେ ସବୁ ଚିଙ୍ଗୁଡ଼ି ସବୁ ଟାଣି ନିଏ ଖଟା, ଖରାପ ଲାଗିବନି ନା? ଆହୁରି ବୋଧେ ଲାଗୁଛି ପୁଡି ଫୁଟି ହେଇଥାନ୍ତା, ବେଶୀ ଖଟା ହେଇଯିବ। ଥାଉ, ଚିଙ୍ଗୁଡ଼ି ପିଇଯିବ ବେଶୀ। ଚିଙ୍ଗୁଡ଼ିକି ଯେତେ ଦେଲେ ବି ଅଣ୍ଟେନି ତାକୁ, ଖଟା ପିଇଯିବ। ପୁଣି ଏବେ ଘୋଡ଼େଇ ଦଉଛ ଯେ ଘୋଡ଼େଇ ଆଣିନି ତାକୁ, ଟିକେ ଓଟା ଟିକେ ପିଇଯାଉ ଖଟା। ଓ ବି ସିଝିଗଲା, ଓ ବି ସିଝିଗଲା, କଷି ହଉ ସେ ସାଙ୍ଗେ ସାଙ୍ଗେ ଫୁଟିଲେ ଗୋଟେ ସିଝିଗଲା। ଓ ବି ସିଝିଗଲା, ମାନେ ଇଏ ଝୋଳଟା ଟିକେ ହାତ ମାରୁ ମାରୁ ଏ ଝୋଳ ହିଁ ଭଲ ଲାଗେ। ଆଚ୍ଛା, ଆଉ ମରା ହବନି ଝୋଳ? ନା, ସୁଡ଼ୁ ସୁଡ଼ୁ କରି ହାଙ୍କୁଡ଼ି ବି ମାନେ ଆ ସାଙ୍ଗକୁ ଡାଲି ଦରକାର ନାହିଁ। ନା, ଏଇଠି ତ ଭାତ ପଳେଇବ। ଫଳ ଦେଖ ହେଇଛି କି ଲୁଣ ଫୁଣ ଠିକ ଠାକ ହେଇଛି କି ନାହିଁ, ଓଉ ଟିକେ କାଟିଦଉଛି କେମିତି ଖଟା। ବାସ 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 ବାସ, ଚାଖେରି ଅଛି ପୁରା ଖାଇବାର ଲୁଣ ହେଇଛି ଠିକ। ମାମା ବହୁତ ବଢିଆ ହେଇଛି। ମାମା ଯୋଉମାନେ ଦେଖୁଛନ୍ତି ଏମିତି କମେଣ୍ଟ କରିବା ଦରକାର, ଟ୍ରାଏ କରିକି କମେଣ୍ଟ କରନ୍ତୁ ଭଲ ଲାଗିଲା କି ନାହିଁ। ମାନେ ସେ ଓଉର ଯୋଉ ଖଟାଟା ଏତେ ବଢିଆ କେସ ଦେଇଛି ନା, ପୁରା ପିଇ ଦେଲୁଣି। ଓଉ ଚିଙ୍ଗୁଡ଼ି ଆଳୁ ଝୋଳ ତ ସରିଲା, ବନା ସରିଲା। ଆଉ ମୁଁ ଯୋଉ ଟେଷ୍ଟ କରୁଥିଲି ନା ଚିଙ୍ଗୁଡ଼ିର ଫ୍ଲେଭରକୁ ଓଉର ଖଟା ସ୍ପନ୍ ତରକାରୀ ଏକଦମ ବୋବାଲ ହେଇଛି, ଫାଣ୍ଟାଷ୍ଟିକ। ଆଉ ମୁଁ ସେଟାକୁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି। ଆମେମାନେ ଚାଲୁ ଖାଇବା ପାଇଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।